କେଉଁ ଗ୍ରହଙ୍କ କୋପରୁ ମାନସିକ ଦୁଶ୍ଚିନ୍ତା ମିଳିଥାଏ। ଆମର ଜାତକ ଚକ୍ରରେ ମନକୁ ମନକାରକ ଗ୍ରହ ମନରେ ବହୁତ ପ୍ରଭାବ ପକାଉଥିବା ଗ୍ରହ ହେଲେ ଚନ୍ଦ୍ରମା। ଯେତେ ଗ୍ରହ ଅଛନ୍ତି ସବୁଠୁ ପୃଥିବୀର ନିକଟତର ଅଛନ୍ତି ଚନ୍ଦ୍ରମା, ସେଥିପାଇଁ କି ତାଙ୍କ ପ୍ରଭାବ ଅଧିକ ପଡ଼ିଥାଏ। ଚନ୍ଦ୍ର ବି ଦୁଇ ଦିନ ଅଢ଼େଇ ଦିନରେ ଚେଞ୍ଜ ହୋଇଥାନ୍ତି ଗୃହ। ଯେଉଁ ଗୃହକୁ ଯିବେ ସେଇ ଗୃହର କିଛି ଏନର୍ଜି ସେ ଗୃହ ସହିତ ପ୍ରଭାବିତ ହୋଇଯିବେ, ଆପଣ ମାଇଣ୍ଡକୁ ଚେଞ୍ଜ କରିଦେଇଥାନ୍ତି। ନହେଲେ ଆଜି ଭଲ ଜଣଙ୍କର କାଲି ଖରାପ, ତାପରେ ଭଲ ତାପରେ ଖରାପ ହୁଏ। ଇଏ ଛୋଟ ଛୋଟ ଭଲ ହୋଇଥାଏ, କିନ୍ତୁ ବଡ଼ ଆକାରରେ ଗୋଟେ ଭଲ ଖରାପ ସେଇଟା ହୋଇକି ଯାଉଥାଏ ପ୍ରୋସେସ। ଶନିଙ୍କର ବି ପ୍ରଭାବ ଅଛି, ରବିଙ୍କର ପ୍ରଭାବ ଅଛି, ଗୁରୁଙ୍କର ପ୍ରଭାବ ଅଛି, ଖାଲି ଚନ୍ଦ୍ରଙ୍କର ପ୍ରଭାବ ଅଛି। ଭଲ ହେବ ମନ୍ଦ ହେବ, ଭଲ ମନ୍ଦ ଥିଲେ ବି ବେଳେବେଳେ ଭଲ ହୁଏ, ଆଉ ଭଲ ଥିଲେ ବି ବେଳେବେଳେ ମନ୍ଦ ହୋଇଥାଏ। ଅଲଗାଙ୍କର ବି ପ୍ରଭାବ ଅଛି, କିନ୍ତୁ ମନକୁ ଅଧିକ ବିଚଳିତ କରେ, ମନରେ ଆଫେକ୍ଟ ପକାଏ, ଇଫେକ୍ଟ ପକାଏ, ମନ ବିଷାଦଗ୍ରସ୍ତ ହୁଏ। ଯଦି ଚନ୍ଦ୍ରମା ଖରାପ ଥିଲେ ଖାଲି ନୁହେଁ, ଚନ୍ଦ୍ର ଖରାପ ଥିଲେ କିଛି ଆଡ଼ଜଷ୍ଟ କରିନେବେ, କିନ୍ତୁ ଚନ୍ଦ୍ରଙ୍କ ସହିତ ଯଦି କିଛି ରାହୁ ଥିବେ, ମଙ୍ଗଳ ଥିବେ, କିମ୍ବା ଚନ୍ଦ୍ରଙ୍କ ସହିତ କେତୁ ଥିଲେ, ବହୁତ ପୀଡ଼ା ମିଳିଥାଏ, ମାନସିକ ଅବସାଦ ବହୁତ ଭରିଥାଏ। ଚନ୍ଦ୍ର ଯଦି ଦ୍ୱାଦଶରେ ଥିବେ, ଅଷ୍ଟମରେ ଥିବେ, ଚନ୍ଦ୍ର ସହିତ ରାହୁ ରହିଗଲେ ଗୋଟେ ଛୋଟ ଅସୁବିଧାଟା ଲାଗିବ ଯେ ବହୁତ ବଡ଼ ଭାବିଯିବେ। ଗୋଟେ ଥଣ୍ଡା ହୋଇଥିଲେ କି କାଶ ହୋଇଥିଲେ ଏତିକିରୁ ଭାବିବେନି, ଗୋଟେ ବଡ଼ କିଛି ହେବ। ଘା ହୋଇଥିଲେ କ୍ୟାନ୍ସର ପର୍ଯ୍ୟନ୍ତ ପଳାଇଯିବେ, ଯେତେ ଲାଷ୍ଟ ହାଏଷ୍ଟ ରୋଗ ପର୍ଯ୍ୟନ୍ତ ଚାଲିଯାଆନ୍ତି। ଚେକଅପ୍ କରିବେ କିଛି ବାହାରିବନି, ପୁଣି ଆସିବେ। ଏଇଭଳି ହୋଇଥାଏ। ଯେଉଁମାନଙ୍କର ଚନ୍ଦ୍ରମା ଜାତକରେ ଭଲରେ ନାହାନ୍ତି ସେମାନଙ୍କୁ ବିଷାଦ ସବୁବେଳେ ତାଙ୍କ ମାଇଣ୍ଡ ଥାଏ, ଇନସିକ୍ୟୁର ଥାଆନ୍ତି, ଭୟ ଥାଏ, ଏକୁଟିଆ ହୋଇଯିବି ଭୟ, ସବୁ ଜିନିଷରେ ଗୋଟେ ଭୟ ଥାଏ। ଏଣୁ ଚନ୍ଦ୍ରମାଙ୍କର ଯେଉଁ ଲୋକଙ୍କର ଯେଉଁ କାମ କରୁଛନ୍ତି ସେ କାମକୁ ନେଇକି, ନହେଲେ କୌଣସି କାମ ନହେଲେ ଅଲଗା କିଛିକୁ ନେଇକି ସବୁବେଳେ ଫ୍ରିର ମଣିଷ ନାହାନ୍ତି, ବୋଝରେ ରହୁଛନ୍ତି, ସେଇମାନଙ୍କର ଚନ୍ଦ୍ରମା ଭଲରେ ନଥାଏ, ସୁସ୍ଥ ମାନସିକତା ନଥାଏ ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନଥାନ୍ତି। ସେଥିପାଇଁକି ଆର ପ୍ରତିକାର ସ୍ୱରୂପରେ ଆପଣଙ୍କୁ କହିବି, ଚନ୍ଦ୍ରଙ୍କର ପ୍ରତିକାର ହେଉଛି, ଚନ୍ଦ୍ର ହେଉଛନ୍ତି କୁହାଯାଏ ଗୋଟେ ଜଳ, ଅଧିକ ଜଳ ପିଅନ୍ତୁ। ଜଳ ଯଦି ଅଭାବ ରହିବ, ବହୁତ କମ୍ ପିଇଲେ ତାହେଲେ ଆପଣଙ୍କର ମାଇଣ୍ଡ ବି ବିଷାଦ ହେବ। ପାଣି ପିଇବେ, ଜଳାଭିଷେକ ଚନ୍ଦ୍ରଙ୍କର ବାର ହେଉଛି ସୋମବାରେ, ସୋମବାର ମହାଦେବଙ୍କୁ ଜଳାଭିଷେକ କରିବେ, ଗଛ ବୃକ୍ଷକୁ ମଧ୍ୟ ଜଳ ଦେବେ। ଜଳ ଯଦି ନଷ୍ଟ କରିବେ ଆପଣଙ୍କର ଆହୁରି ଯେଉଁ ପ୍ରୋବ୍ଲେମ୍ ହେଉଛି ଆହୁରି ଅଧିକ ବଢ଼ିଯିବ। ଜଳ ହେଲେ ବରୁଣ ଦେବତା ଭଗବାନ, ଜଳ ହେଉଛି ଜୀବନ, ଆମ ଶରୀରରେ ଜଳ ଭାଗ ଅଧିକ, ତେଣୁ ଜଳକୁ ନଷ୍ଟ କରିବା ଅଧିକାର ନାହିଁ, ଜଳକୁ ସୃଷ୍ଟି କରିପାରିବେନି। ଜଳର ଭଗବାନ ୟୁନିଭର୍ସ ଏସବୁ ଦେଉଛି, ତେଣୁ ଯେଉଁଥିରେ ଆପଣ କରିନାହାନ୍ତି ରାଇଟ୍ସ ନାହିଁ ତାକୁ ନଷ୍ଟ କରିବା ହେଉଛି କୁକର୍ମ। ସେଥିପାଇଁକି କର୍ମକୁ ସଜାଡ଼ନ୍ତୁ। ଆପଣଙ୍କର ଯଦି ମହାଦଶା ନୀଚ ଆସିଯାଏ ସେତେବେଳେ ବି କିଛି ପ୍ରଭାବ ପଡ଼ିଥାଏ। ମଙ୍ଗଳ ମହାଦଶା ମଙ୍ଗଳ ନୀଚରେ ଅଛନ୍ତି, ଆପଣଙ୍କର ମଙ୍ଗଳ ମହାଦଶା ରବି ନୀଚରେ ଅଛନ୍ତି, ରବି ମହାଦଶା ଯେଉଁ ଗ୍ରହ ନୀଚରେ ଅଛନ୍ତି ସେଇ ମହାଦଶା ଆସିଲେ ମଧ୍ୟ ଆପଣଙ୍କର କିଛି ଲସ୍ ହେବ, କିଛି ରୋଗ ହେବ, କିମ୍ବା ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହୋଇଯିବ। ଆର ପ୍ରତିକାର ସ୍ୱରୂପରେ ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ଶୁଣିବା, ନେଚର ସହିତ କନେକ୍ଟ ହେବା, ଯେଉଁଠି ପ୍ରୋବ୍ଲେମ୍ ପାଉଛନ୍ତି ସେଇ ପ୍ରୋବ୍ଲେମ୍ରୁ ସେ ଜାଗାରୁ ସେ ଲୋକଙ୍କଠାରୁ କିଛି ସମୟ ଦୂରେଇ ରହିଯିବେ, ରହିଲେ ଆପଣ ଧୀରେ ଧୀରେ ବ୍ରଡ୍ ମାଇଣ୍ଡ ଆସିଯିବ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ତେଣୁ ମାନସିକ ଶକ୍ତି ଷ୍ଟ୍ରଙ୍ଗ ହେଲେ ଏସବୁ ପୀଡ଼ା ମିଳିନଥାଏ। ତା ସହିତ ଆପଣଙ୍କର ବ୍ରଡ୍ ମାଇଣ୍ଡ ଆସିଗଲେ ଇଗ୍ନୋର କରିବେ, କ୍ଷମା କରିଦେଇକି ଛାଡ଼ିଦେବେ, ଏଇଟା ବି ହେଉଛି ବହୁତ ବଡ଼ ପାୱାର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।